ମୟୂରଭଞ୍ଜ ଜିଲ୍ଲାର ଦକ୍ଷିଣ ପଶ୍ଚିମ କୋଣରେ ଐତିହାସିକ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ଯଶୀପୁରଠାରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ରାମତୀର୍ଥ ଏବଂ କୁମ୍ଭୀର ପ୍ରକଳ୍ପ। ଏହା ହେଉଛି ରାମତୀର୍ଥର ପ୍ରବେଶ ଦ୍ୱାର। ଏହି ପ୍ରବେଶ ଦ୍ୱାର ଦେଇ ପର୍ଯ୍ୟଟକମାନେ ପ୍ରବେଶ କରିଥାନ୍ତି। ପୌରାଣିକ ମତାନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ ଶିମିଳି ପାହାଡ଼ ମଧ୍ୟ ଦେଇ ପଞ୍ଚବଟୀ ଅରଣ୍ୟକୁ ଯାଉଥିବା ସମୟରେ କ୍ଳାନ୍ତବଶତଃ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ ଏଠାରେ ଅବସ୍ଥାନ କରିଥିଲେ। ଏହି ଖୈରୀଭଣ୍ଡ ନଦୀରେ ମାତା ସୀତା ମୁଖ ଏବଂ ହସ୍ତ ପ୍ରକ୍ଷାଳନ କରିଥିଲେ। ଏଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦଚିହ୍ନ ଏବଂ ବସିବା ଚିହ୍ନ ମଧ୍ୟ ରହିଛି। ଏହା ସହିତ ରାମ ଓ ସୀତାଙ୍କ ମୂର୍ତ୍ତି ମଧ୍ୟ ସ୍ଥାପିତ କରାଯାଇଛି। ସେହି ଦିନଠାରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଦେବୀ ସୀତାଙ୍କ ନାମ ଅନୁସାରେ ଏହି ସ୍ଥାନଟି ରାମତୀର୍ଥ ନାମରେ ପରିଚିତ। ପ୍ରଭୁ ରାମଚନ୍ଦ୍ରଙ୍କ ଏହି ରାମତୀର୍ଥ ନାମରେ ଖ୍ୟାତ ଏହି ତୀର୍ଥସ୍ଥଳଟି ଉଭୟ ପୌରାଣିକ, ଐତିହାସିକ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିକୋଣରୁ ବେଶ ପ୍ରସିଦ୍ଧ। ଏହି ରାମତୀର୍ଥର ସ୍ଥାନଟି ଚତୁର୍ଦିଗରେ ବିଛୁରିତ ସବୁଜ ଜିମା ସବୁ ପର୍ଯ୍ୟଟକଙ୍କ ମନକୁ ମୁଗ୍ଧ କରେ। ସୁନ୍ଦର ଗଛଲତା ସବୁ ପ୍ରତ୍ୟେକଙ୍କ ମନ ଛୁଆଁ ହୋଇଥାଏ। ଏଠାରେ ଖୈରୀଭଣ୍ଡ ନଦୀ ଶଯ୍ୟାରେ ବିସ୍ତୃତ ଶୁଭ୍ର ପ୍ରସ୍ତର ଶଯ୍ୟା ଦୁଗ୍ଧ ବିନୀଳ ଜଳରାଶି ପ୍ରତ୍ୟେକଙ୍କ ପାଇଁ ବେଶ ମନଛୁଆଁ ହୋଇଥାଏ। ପୌରାଣିକ କିମ୍ବଦନ୍ତୀ ସନ୍ତକ ସ୍ୱରୂପ ଏଠାରେ ଖୈରୀଭଣ୍ଡ ନଦୀର ଏ ପାର୍ଶ୍ୱରେ ରହିଛି ପ୍ରଭୁ ଶ୍ରୀରାମ ପୂଜା କରୁଥିବା ଏକ ଶିବଲିଙ୍ଗ ଏବଂ ଅପର ପାର୍ଶ୍ୱରେ ରହିଛି ଶିବ ମନ୍ଦିର। ଏଠାରେ ମୁଖ୍ୟ ଆକର୍ଷଣ ଭାବରେ ରହିଛି କୁମ୍ଭୀର ପ୍ରକଳ୍ପ ଓ କୁମ୍ଭୀର ପ୍ରଜନନ କେନ୍ଦ୍ର। ଏଠାରେ କୁମ୍ଭୀରମାନଙ୍କ